ଏଜୁକେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବଡ଼ଦିନ ବା ଖ୍ରୀଷ୍ଟମାସ ଗୋଟେ ରଚନା ପଢ଼ିବା। ଚାଲନ୍ତୁ ଏହାକୁ ଆରମ୍ଭ କରିବା। ଉପକ୍ରମ: ଆମ ଦେଶ ଭାରତରେ ବିଭିନ୍ନ ଜାତି ତଥା ଧର୍ମ ଲୋକ ମିଳିତ ଭାବେ ବସବାସ କରନ୍ତି। ସମସ୍ତେ ସମସ୍ତ ଧର୍ମର ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ସେଥିପାଇଁ ବୋଧେ ଆମ ଦେଶରେ ବିଭିନ୍ନତା ମଧ୍ୟରେ ଏକତାର ପରିଚୟ ଦିଏ। ଏହି ବିଭିନ୍ନ ଧର୍ମାବଲମ୍ବୀ ମଧ୍ୟରୁ ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନଙ୍କର ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବଟି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନ ଏହି ପର୍ବ ଖ୍ରୀଷ୍ଟିଆନମାନେ ବେଶ ଉତ୍ସାହର ସହିତ ପାଳନ କରନ୍ତି। ପାଳନ ସମୟ: ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ତଥା ଏହି ଧର୍ମାବଲମ୍ବୀମାନଙ୍କର ଈଶ୍ୱର ଯୀଶୁ ଡିସେମ୍ବର 25 ତାରିଖ ଦିନରେ ଧରାବତରଣ କରିଥିଲେ। ଶାନ୍ତିପ୍ରିୟ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ଏକ ପବିତ୍ର ଦିନ ଭାବେ ଗ୍ରହଣ କରି ଏବଂ ପ୍ରଭୁଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଡିସେମ୍ବର 25କୁ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟ ଧର୍ମର ଲୋକେ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବେ ପାଳନ କରନ୍ତି। ଏହି ଧର୍ମରେ ବିଶ୍ୱାସ କରାଯାଏ ଯେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱର ଯୀଶୁଙ୍କୁ ଧରାପୃଷ୍ଠକୁ ଅବତରଣ ପଠାଇଥିଲେ। ଡିସେମ୍ବର 24 ତାରିଖରେ ଖ୍ରୀଷ୍ଟମାସର ଅଗଦିନ ବୋଲି ପାଳନ କରାଯାଏ। ଡିସେମ୍ବର 24 ରାତିରେ ଖ୍ରୀଷ୍ଟମାସର ରାତ୍ରି ବୋଲି କୁହାଯାଏ। ପାଳନର ବିଧି: ବଡ଼ଦିନ ପାଳନ କରିବା ପାଇଁ ଖ୍ରୀଷ୍ଟିଆନମାନେ ଡିସେମ୍ବର 25 ଅନେକ ଦିନ ପୂର୍ବରୁ ପ୍ରସ୍ତୁତ କରିଦିଅନ୍ତି। ସେମାନେ ନିଜ ଘର ଓ ଗିର୍ଜାଗୁଡ଼ିକୁ ରଙ୍ଗ କରିଥାନ୍ତି। ଘରର କାନ୍ଥ ଓ ହତାଗୁଡ଼ିକୁ ରଙ୍ଗୀନ କାଗଜ, ବେଲୁନ ଓ ରଙ୍ଗୀନ ଆଲୋକମାଳାରେ ସଜାଇଥାନ୍ତି। ବଡ଼ଦିନଟିକୁ ଖ୍ରୀଷ୍ଟିଆନମାନେ ବେଶ ନିଷ୍ଠା ଓ ଭକ୍ତିର ସହିତ ପାଳନ କରନ୍ତି। ଧନୀ, ଗରିବ, ଆବାଳ, ବୃଦ୍ଧ, ବନିତା ସମସ୍ତେ ଖ୍ରୀଷ୍ଟିଆନ ବଡ଼ଦିନ ପର୍ବ ମିଳିମିଶି ଭାଗ ନିଅନ୍ତି। ନିଜର ବନ୍ଧୁ ପରିଜନମାନଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଇ କାର୍ଡ଼ ବା ବାର୍ତ୍ତା ପଠାଇଥାନ୍ତି। ଦୋକାନୀମାନେ ନିଜର ଦୋକାନକୁ ଖୁବ୍ ଭାବରେ ସଜାଇଥାନ୍ତି ଏବଂ ଏହି ସମୟରେ ଦୋକାନରେ ଖ୍ରୀଷ୍ଟମାସ କାର୍ଡ଼ ଓ କେକ୍ ବିକ୍ରି କରାଯାଇଥାଏ। ଖ୍ରୀଷ୍ଟମାସ ଟ୍ରି: ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଖ୍ରୀଷ୍ଟମାସ ଟ୍ରି। ପାଇନ ଗଛର ଏକ ଡାଳ କଟାଯାଏ। ଏହି ଡାଳକୁ ଗୋଟିଏ ସ୍ଥାନରେ ରଖି ଏହାକୁ ଅତୀବ ସୁନ୍ଦର ଓ ଆକର୍ଷକ ଭାବେ ସଜାଯାଏ। ଏହି ଡାଳ ସବୁ ବେଲୁନ, କଣ୍ଢେଇ ଓ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ। ରାତ୍ରିର ଅନ୍ଧକାରରେ ଏହି ଖ୍ରୀଷ୍ଟମାସ ଟ୍ରି ଖୁବ୍ ଆକର୍ଷଣୀୟ ଦିଶେ। ପ୍ରାର୍ଥନା ଓ ଉତ୍ସବ ପାଳନ: ବଡ଼ଦିନରେ ଖ୍ରୀଷ୍ଟିଆନମାନେ ନୂତନ ବସ୍ତ୍ର ପରିଧାନ କରି ଗିର୍ଜାକୁ ପ୍ରାର୍ଥନା କରିବାକୁ ଯାଇଥାନ୍ତି। ସନ୍ଧ୍ୟାରେ ସମସ୍ତେ ଏକତ୍ର ହୋଇ ନାଚ ଗୀତ କରିବା ସହ ପ୍ରଭୁ ଯୀଶୁଙ୍କୁ ଭଗବାନ ଧରାପୃଷ୍ଠକୁ ପଠାଇଥିବାରୁ ଭଗବାନଙ୍କ ନିକଟରେ କୃତଜ୍ଞତା ଜଣାନ୍ତି। ପ୍ରାର୍ଥନା ଶେଷରେ ସମସ୍ତେ ପରସ୍ପରକୁ ଉପହାର ଦେବା ସହ ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରନ୍ତି ଏବଂ ଏକ ଆକର୍ଷଣୀୟ ନୂତନ ବର୍ଷର କାମନା କରି ପ୍ରଭୁ ଯୀଶୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ଉପସଂହାର: ଖ୍ରୀଷ୍ଟମାସ ପର୍ବ ସମସ୍ତ ଧର୍ମର ଲୋକ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଖ୍ରୀଷ୍ଟମାସ ଏକ ସାର୍ବଜନୀନ ଦିନ ଭାବରେ ପାଳିତ ହୁଏ। ଏହି ଦିନ ସମସ୍ତ ସରକାରୀ ଅନୁଷ୍ଠାନ ଆଦି ଛୁଟି ଥିବାରୁ ଲୋକେ ବଣଭୋଜି କରିବାକୁ ଯାଇଥାନ୍ତି ଏବଂ ପ୍ରାର୍ଥନା, ସମର୍ପଣ ଓ ମୌଜର ପର୍ବ ଅଟେ। Good bye.